କିଛି ନାହିଁ, ଛାତ ଉପରେ ଅଛି। ଆଉ ଆଜି ଯିବିନି ବୋଲି ଭାବୁଛି। ଆଉ ପିକନିକ ଆମ ଘରେ ତ କାଇଁ ପଇସା ଦେଉନାହାନ୍ତି, ଆଉ ଯିବା କି ନାହିଁ କେଜାଣି, ଠିକ ନାହିଁ। ହଉ ଦେଖିବା। ଆଉ ତମ ଡ୍ରେସ୍ଟା ନେଇଯିବି? ହଁ ନେଇଯାଅ। ଭାଉଜ ପଚାରୁଥିଲେ ଆଉ ଡ୍ରେସ୍ ଗୁରା ନେଇଯିବି କି ବୋଲି, ମୁଁ କହିଲି ହଉ ନେଇଯାଅ ବୋଲି। ଆଉ ଭଲ ଶୁଣ, ମୋତେ ପୁରା 4 ବେଳକୁ ଉଠେଇଦେବ, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୁଁ ଶୋଉଛି। ନା ଆଲାର୍ମ ଦେବି? ନା ଆଲାର୍ମ ଦେବା ଦରକାର ନାହିଁ, ମୁଁ 4 ବେଳକୁ ଉଠେଇଦେବି। ଉଠେଇଦେବ ତ? ହଁ ମୁଁ ଶୋଉଛି, ପୁରା 4 ବେଳକୁ ଉଠେଇଦେବ ହେଲା। ହଁ ହଁ। ଓହୋ, ଭାଉଜ ମୋ ଡ୍ରେସ୍ ଗୁଡ଼ା। ତମ ଡ୍ରେସ୍? କେଉଁ ଡ୍ରେସ୍? ଏବେ ବା ଛାତରୁ ଆଣିଲ। ଛାତ ଉପରୁ ମୁଁ ଆଣିଲି? ହଁ ମୋତେ ବା ପଚାରିଲ ନେବି କି ନାହିଁ, ମୁଁ କହିଲି ହଁ ନେଇଯାଅ ବୋଲି। ତମ ଡ୍ରେସ୍ ମୁଁ ଆଣିନି। ମୁଁ କେତେବେଳେ ଆଣିଲି? ଆରେ ତମେ ହିଁ ଆଣିଛ। ହେ ମୁଁ ଆଣିନି, ମୁଁ ଆଣିନି କି ମୁଁ ଜାଣିନି, ମୋତେ କେହି କିଛି କଥା କହିବନି, ମୋର କିଛି କଥା ମନେ ରହୁନି। ମୁଣ୍ଡ ଫୁଣ୍ଡ ଠିକ ନାହିଁ ନା କ'ଣ ୟାଙ୍କର, ଏବେ ଧରିକି ଆସିଲେ ଡ୍ରେସ୍ ଗୁଡ଼ା, ଏବେ କହୁଛନ୍ତି ମୁଁ ଆଣିନି କି ଜାଣିନି। ଏଇ ଶୁଣ, 5 ହେଲାଣି, ଉଠ। 5 ହେଲାଣି? ଆରେ ଭାଇ ମୁଁ ତମକୁ ବାରମ୍ବାର କହିଥିଲି ମୋତେ 4 ବେଳକୁ ଉଠେଇଦେବ। 4? ତମେ କେତେବେଳେ କହିଲେ 4 ଉଠେଇବେ? ତମେ ବା କହିଲ 5 ଉଠେଇଦେବ ବୋଲି। ମୁଁ ତମକୁ କହିଲି ମୋତେ 4 ବେଳକୁ ଉଠେଇଦେବ, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ମୋତେ କେହି କିଛି କହିବନି, ମୋର ତାହେଲେ କିଛି କଥା ମନେ ରହୁନି, ତମ ପା କହିଲ 5। ଅଦା ପକେଇବି? ହଁ ଅଦା ପକେଇକି ଆଣିବ, ମତେ ଥଣ୍ଡା ହେଇଛି, ମୁଣ୍ଡଟା ବିନ୍ଧୁଛି। ହଉ ବୋଉ, କୋଉ ସିରିଏଲ ଦଉଛି? ସିରିଏଲ ଦଉଛି ଯେ, ଚାହା କାଇଁ? ଚା? ହଁ କୋଉ ଚା? ଚାହା ତିଆରି କରିକି ଆଣିବ, ଅଦା ପକେଇକି ଆଣିବି କହୁଥିଲ ବା, ଭୁଲିଗଲ ନା କଣ? ମୋର କିଛି ମନେ ନାହିଁ, ମତେ କେହି କିଛି କହିବନି। ଆରେ ଅଜବ ବୋଉ, ସାଙ୍ଗେ ସାଙ୍ଗେ ଚା ଆଣିବି କହିଲା, ସାଙ୍ଗେ ସାଙ୍ଗେ ଭୁଲିଗଲା। ବୋଉ ମତେ ଲାଗୁଛି ଭାଉଜ ମିଛ କହୁଛନ୍ତି। ଦେଖୁନୁ, ଚାହା ତିଆରି କରିକି ଆଣିବି କହିଲେ ଅଦା ପକେଇକି, ଦେଖିଲା ବେଳକୁ ଆଣିଲେନି, ଆଉ କହୁଛନ୍ତି ମତେ କହିନ। ଆରେ କଣ ଡିସ୍କସନ ଚାଲିଛି ଦି ଜଣ ଯାକର? ଜାଣିଛ ଭାଇ, ଭାଉଜ ମିଛ କହୁଛନ୍ତି। ବହୁତ ମିଛ କହୁଛନ୍ତି ନା? ହଁ ପା। କଣ କରିବା କହିଲୁ? ଚାଲ ଗୋଟେ ଟେଷ୍ଟ କରିବା। କଣ ଟେଷ୍ଟ କରିବା? 1000 ଦିଅ ମତେ। 1000 ଟଙ୍କା? କଣ କରିବୁ 1000 ଟଙ୍କା? ଗୋଟେ ପ୍ଲାନ ଅଛି। କଣ ପ୍ଲାନ କହିଲୁ? ଅଛି, ଦଉନ। ନେ ଏବେ କହ କଣ ଅଛି। ଅଛି ତ, ଆଉ ଏବେ ଚୋର ଧରା ପଡିବ। କଣ ପ୍ଲାନ କରିଛି ସେ? ପ୍ଲାନ କରିବ କଣ ଆଉ? ହଉ ଦେଖିବା। ଭାଉଜ ନିଅ, 1000 ରଖିଥାଅ, ମୁଁ ଟିକେ ପରେ ଆସିକି ନେବି। ହଉ। ଆସେ।
ଭାଉଜ ଏବେ ଯୋଉ 2000 ଟଙ୍କା ଦେଲି ଦିଅ ତ। 2000 ଟଙ୍କା? ହଁ 2000 ଟଙ୍କା। ତମ୍ବା ମତେ 1000 ଟଙ୍କା ଦେଇକି ଗଲ। ହଜାରେ ଟଙ୍କା ତ ଦେଇଛ ଆଉ। ନା ନା ମୁଁ 2000 ଟଙ୍କା ଦେଇଥିଲି। ମତେ ବା ନିଜେ କହିଲ 1000 ଟଙ୍କା ରଖିଥାଉ ଆଉ ଟିକେ ପରେ ଆସିକି ନେବି ବୋଲି। ଦେଖିଲୁ ୟାର ସବୁ ମନେ ରହୁଛି। ହଁ ବା କଣ ଭାଉଜ ମୋର କିଛି କଥା ମନେ ରୁହେନି ବୋଲି? ଭଲ ଆଉ ମୋର ସବୁ ମନେ ରୁହେ ହେଲା। ଆଚ୍ଛା ଆଚ୍ଛା ତାହେଲେ ପଇସା କଥା ବେଳକୁ ସବୁ ମନେ ରହୁଛି କିନ୍ତୁ କାମ ବେଳକୁ କିଛି ମନେ ରହୁନି। ଭଲ ଆଉ